ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି ପାରାଦୀପ ମାଛଧରା ବନ୍ଦର। ମାଛ ବଂଶ ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ଦୁଇ ମାସ ଧରି ସମୁଦ୍ର ସମେତ ନଦୀ ମୁହାଣରେ ମାଛଧରା ଉପରେ ଲାଗିଥିବା କଟକଣା ଉଠିଯିବା ପରେ ପାରାଦୀପ ମାଛଧରା ବନ୍ଦର ମଧ୍ୟରୁ ପାଖାପାଖି 200ରୁ ଅଧିକ ବୋଟ୍ ସମୁଦ୍ରକୁ ମାଛ ଧରିବାକୁ ବାହାରିଛନ୍ତି। ଏପ୍ରିଲ 15 ତାରିଖରୁ ଜୁନ 15 ତାରିଖ ଯାଏଁ ମାଛ ବଂଶ ବୃଦ୍ଧି ପାଇଁ ସମୁଦ୍ର ମଧ୍ୟରେ ମାଛ ଧରିବାକୁ ସରକାର ବାରଣ କରିଥାନ୍ତି, ଯାହାକୁ ନେଇ ମାଛଧରା ବନ୍ଦରରେ 2 ମାସ ଧରି ସମ୍ପୂର୍ଣ୍ଣ ଖାଁ ଖାଁ ପାଲଟି ଯାଇଥାଏ। କଟକଣା ହଟିବା ପରେ ମାଛ ଧରିବାକୁ ଯାଉଥିବା ବୋଟ୍ କର୍ମଚାରୀମାନେ ରଜ ପର୍ବ ଚାଲୁଥିବା ବେଳେ ପୁଣି ମାଛଧରା ବନ୍ଦରକୁ ଫେରି ଆସିବା ସହିତ ସମୁଦ୍ରକୁ ଯିବା ପୂର୍ବରୁ ସମସ୍ତଙ୍କ ଶୁଭ ମନାସି ବରୁଣଦେବଙ୍କୁ ଆବାହନ କରିଛନ୍ତି। 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ସହିତ ବରୁଣଦେବଙ୍କ ଆବାହନ ପରେ ସମସ୍ତ ବୋଟ୍ ଏବେ ସମୁଦ୍ରକୁ ବାହାରିଛି। ଅନ୍ୟପଟେ ବିଭିନ୍ନ କଟକଣା ହେତୁ ମାଛଧରା ଦୀର୍ଘ ଦିନ ଧରି ବନ୍ଦ ରହୁଥିବାରୁ ବୋଟ୍ କର୍ମଚାରୀମାନେ ଆର୍ଥିକ ଅଭାବ ଦେଇ ଗତି କରୁଛନ୍ତି। ସରକାର ଯଦି କିଛି ଆର୍ଥିକ ସହଯୋଗ କରନ୍ତି ତେବେ ସେମାନଙ୍କ ଅସୁବିଧା ଦୂର ହୋଇପାରନ୍ତା ବୋଲି କହିଛନ୍ତି ବୋଟ୍ କର୍ମଚାରୀ। ସେ ବୋଟ୍ ବନ୍ଦରେ ଏଇଟା ସରକାରୀ ନିୟମ, ଏଥିରେ କିଛି ନୂଆ କଥା ନାହିଁ। ସରକାରୀ ନିୟମ 2 ମାସ ବନ୍ଦ ପରେ ବର୍ତ୍ତମାନ ବୋଟ୍ ଚାଲୁଛି, ଯେହେତୁ ଷ୍ଟାଫ୍ ଡ୍ରାଇଭର ମାଲିକ ସମସ୍ତେ ଖୁସିରେ ଅଛନ୍ତି। ଗୋଟେ ଆଶା ରହିଛି ଯେ କିଛି ଗୋଟେ ନୂଆ ମାନେ ଗୋଟେ ଫିସିଂରେ କିଛି ଭଲ କ୍ୟାଚ୍ କରିବେ, ତେଣୁକରି ସେଇଟା ସ୍ୱାଭାବିକ ଜିନିଷ। କିନ୍ତୁ ଆ ଭିତରେ ଅନେକ ଗୁଡ଼ିଏ ସମସ୍ୟା ବି ଆସିଯାଉଛି। ସମସ୍ୟା କ'ଣ ନା, ବିଭିନ୍ନ ସମୟରେ ଆମ ସଂସ୍ଥା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ଯେଉଁମାନେ କାଠ ମିସ୍ତ୍ରୀ ହୁଅନ୍ତୁ, ଜାଲବାଲା ହୁଅନ୍ତୁ, ଯେଉଁଠୁ ତେଲ ସବୁ ସୋସାଇଟିମାନଙ୍କରୁ ତେଲ ଯାଏ, ସବୁ ବିଭିନ୍ନ ଜାଗାରେ ସମସ୍ୟା ବଢ଼ିଯାଇଛି। କାହିଁକିନା ବର୍ତ୍ତମାନ ସମୟରେ ରଜ ଟାଇମ୍ଟା, ଲୋକମାନେ କିଛି ଘରୁ ଆସିପାରୁନାହାନ୍ତି, କିମ୍ବା ଯେଉଁ ବିଶେଷ କରି ବିଶେଷ ବୋଟ୍ ଷ୍ଟାଫ୍ ମାନେ ବି ବର୍ତ୍ତମାନ କିଛି ବୋଟ୍ରେ ଆସିନାହାନ୍ତି। ବଡ଼ ବୋଟ୍ରେ ବର୍ତ୍ତମାନ 9ରୁ 10 ଜଣ ଷ୍ଟାଫ୍, କେଉଁଠି 6 ଜଣ ଆସିଛନ୍ତି, କେଉଁଠି 7 ଜଣ ଆସିଛନ୍ତି, ଏ ପ୍ରକାର ସମସ୍ୟାରେ କିଛି ବୋଟ୍ ଯାଇନାହାନ୍ତି। ବିଶେଷ କରି ବୋଟ୍ କିଛି ବି ଯାଇଛନ୍ତି। ସରକାରୀଙ୍କ କଟକଣା ହିସାବରେ ଯେଉଁ କଇଁଚ ସୁରକ୍ଷା ପାଇଁ 2 ମାସ ବନ୍ଦ ରହୁଛି, କିନ୍ତୁ ଆଜ୍ଞା 2 ମାସ ନୁହନ୍ତି, ସେ ହେଉଛି ଯେ ବନ୍ୟା ବାତ୍ୟା ସକାଶେ ଆହୁରି 3-4 ମାସ ଆମେ ବହୁତ ଭୋଗୁଛୁ, ଅସୁବିଧା ହେଉଛି। ତାପରେ ଯେଉଁ ଡିଜେଲ ହାରର ଯେଉଁ ରେଟ୍ ବଢ଼ୁଛି, ସେଥିପାଇଁ ମାଛ ବି କମିପାରୁନି, ଡିଜେଲ ରେଟ୍ ଉଠୁନି, ଲୋକ ବି ମଜୁରି ବି ଉଠୁନି। ଆମେ ଯେଉଁ ସମୁଦ୍ର ଭିତରେ 15 ଦିନ ରହୁଛୁ, ଯଦି 15 ଦିନରେ 15 3 45 4000 5000 ଟଙ୍କା ଯଦି ରୋଜଗାର ନ କରିବୁ ଆଜ୍ଞା, ଆମେ କ'ଣ ଏ ସମୁଦ୍ରରେ ମା କୂଳରେ ଭାସି ରହିବୁ। ସେଥିପାଇଁ ଆମକୁ ଟିକେ ଅସୁବିଧା ହେଉଛି। ଯଦି ଗଭର୍ଣ୍ଣମେଣ୍ଟ ସରକାର କିଛି ତେଲ ସବସିଡ଼ି କମେଇବ, କିମ୍ବା କିଛି ଆମ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ କିଛି ସୁବିଧା କରିବ ଯଦି 3-4 ମାସେ, ତାହେଲେ ଆମେ ଟିକେ ଉପକୃତ ହେବୁ। ଆମର ଯେଉଁ ଗଭର୍ଣ୍ଣମେଣ୍ଟରୁ 2 ମାସ ଯେଉଁ ବନ୍ଦ ଥିଲା ମାଛ ଜାଆଁଳ ବଢ଼ିବା ପାଇଁ, ସେଇଟା ସମ୍ପୂର୍ଣ୍ଣ ହୋଇଛି। ଆମେ ଏବେ ଆମ ଟ୍ରଲର୍କୁ ସଜାଡ଼ ସଜାଡ଼ି କରି ଜଙ୍ଗ ଫଙ୍ଗ କରି ତେଲ ଫେଲ ପକାଇ ଯଜ୍ଞ ଫଜ୍ଞ କରି ଆମେ ଏବେ 15 ତାରିଖଠାରୁ ବୋଟ୍ ଫିସିଂ ପଠାଇବାକୁ ଚାହୁଁଛୁ। ଗଭର୍ଣ୍ଣମେଣ୍ଟ କଟକଣାକୁ ମାନିଲେ 2 ମାସ ଆମର ଟ୍ରଲର୍ ମାଛ ଧରା ବନ୍ଦ ରହୁଛି, ତାପରେ 6 ମାସ 7 ମାସ ପଳେଇ ହେଉଛି ବନ୍ୟା ବିପର୍ଯ୍ୟୟ। ଆଜି ଲଘୁଚାପ, କାଲି ବନ୍ୟା, କାଲି ବାତ୍ୟା, ସେଥିରେ ବାବଦକୁ ବି ସରକାର ତରଫରୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଉଛି। ଏସବୁକୁ ମାନି ସାରିଲା ପରେ ମତ୍ସ୍ୟଜୀବୀ ପାଇଁ ଆଉ ମାତ୍ର 2 ମାସ 3 ମାସ ରହୁଛି। ଦୀର୍ଘ 2 ମାସ ନୁହେଁ, କଇଁଚ କଟକଣା ପ୍ରାକୃତିକ ବିପର୍ଯ୍ୟୟ ପାଇଁ ମଧ୍ୟ ଦୀର୍ଘ 6 ମାସ ଧରି ମାଛଧରା ବନ୍ଦ ରହୁଥିବାରୁ ବିଗତ କିଛି ବର୍ଷ ହେବ ଭାରତବର୍ଷରେ ରହିଥିବା ପ୍ରମୁଖ ମାଛଧରା ବନ୍ଦରମାନଙ୍କ ମଧ୍ୟରୁ ଏକ ସ୍ୱତନ୍ତ୍ର ପରିଚୟ ପାଇଥିବା ପାରାଦୀପ ମାଛଧରା ବନ୍ଦରର ମତ୍ସ୍ୟ ବ୍ୟବସାୟ କ୍ଷତିରେ ଚାଲୁଥିବା ନେଇ ବୋଟ୍ ମାଲିକମାନେ ପ୍ରକାଶ କରିଛନ୍ତି। ତୈଳ ଦରର ଅହେତୁକ ମୂଲ୍ୟ ବୃଦ୍ଧି ଓ ବରଫ ସହିତ ଅନ୍ୟାନ୍ୟ ଆନୁଷାଙ୍ଗିକ ସାମଗ୍ରୀର ମୂଲ୍ୟ ବୃଦ୍ଧିକୁ ନେଇ ମାଲିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ବି କୌଣସି ସୁଫଳ ମିଳିପାରୁନାହିଁ। ତେବେ ବର୍ତ୍ତମାନ ନୂତନ ସରକାର ଯଦି ଏହି ମତ୍ସ୍ୟଶିଳ୍ପ ପ୍ରତି ଦୃଷ୍ଟି ଦିଅନ୍ତେ ତେବେ ମତ୍ସ୍ୟ ସମ୍ପଦ ସୁଚାରୁ ରୂପେ ଚାଲିପାରନ୍ତା ବୋଲି ବୋଟ୍ ମାଲିକ ପ୍ରକାଶ କରିଛନ୍ତି। 2 ମାସ ପରେ ଆମର ଏପ୍ରିଲରୁ ବନ୍ଦ ଥିଲା, କଇଁଚ ମାଛ ଜାଆଁଳ ସବୁ ତ ନଷ୍ଟ ହୋଇଯାଉଛନ୍ତି ବୋଲି ସରକାରଙ୍କ ତରଫରୁ ସେଇଟା ବନ୍ଦ ଥିଲା, ଏବେ ଖୋଲିଲା, ଜୁନ 15ରେ ଖୋଲିଲା। ତେଣୁ ଆମେ ସମୁଦ୍ରକୁ ମାଛ ଧରିବା ପାଇଁ ଯିବାକୁ ପ୍ରସ୍ତୁତ ହୋଇଛୁ। ତା ପୂର୍ବରୁ ଏଠି ଠାକୁରଙ୍କ ପାଖରେ ଆମେ ଟିକେ ପୂଜା ଅର୍ଚ୍ଚନା କରିକି ଯାଉଛୁ, କାରଣ ସମୁଦ୍ର ଭିତରେ କ'ଣ ହେବ କ'ଣ ନାହିଁ କିଏ ଜାଣିନାହାନ୍ତି। ଆମେ ଖାଦ୍ୟ ପାନୀୟ ସବୁ ନେଇ ଯାଉଛୁ, ପରିବାପତ୍ର ନେଇକି ଯାଉଛୁ, ରହିବୁ 8 ଦିନ 10 ଦିନ 12 ଦିନ ବି ରହିଯାଉଛୁ, 15 ଦିନ ବି ରହିଯାଉଛୁ। 2 ମାସ ଯେଉଁ ବନ୍ଦ ଥିଲା ଆମର ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ନିୟମ ପାଳିକି ଆମେ 2 ମାସ ବନ୍ଦ କରିଥିଲୁ। ଯେଉଁ ମାଛର ଜାଆଁଳ ମରିବା ମାନେ ଜାଆଁଳ ବଞ୍ଚିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ଦ ଥିଲା, ଆଜି ତା'ର ପୂରଣ ହୋଇଛି, କଟକଣାଟା ପୂରଣ ହୋଇଛି। ଆମର ଯଜ୍ଞ ହୋଇଥିଲା ଏଠି ପାରାଦୀପ ଏସୋସିଏସନ୍ ତରଫରୁ ଆମର ଯଜ୍ଞ ଆୟୋଜନ କରାଯାଇଥିଲା, ସେ ଯଜ୍ଞର ଆଶୀର୍ବାଦ ନେଇକିରି, ଭଗବାନଙ୍କ ଆଶୀର୍ବାଦ ନେଇକିରି ଆଜି ଆମେ ବାହାରିବୁ। ଆମେ ବାହାରି
2 পয়সা ইনকাম করিয়া পাই আমি ভগবানকু আশীর্বাদ নিকে যাউছু। সমুদ্র মধ্যে মাছ ধরিবা সময়রে অনেক প্রাকৃতিক বিপত্তি ঘটি ধন জীবন হানি হইথায়। অন্যপটে বোটর আনুষঙ্গিক দ্রব্যর মূল্য বৃদ্ধি যোগু অসহ্য হয়ে পড়িথিবা বোট মালিক। চলিত বর্ষ বরুণদেবঙ্ক আশীর্বাদ লাভ করিবা সহিত ভালো ব্যবসায় হব বলে আশা রাখিছন্তি। পারাদ্বীপর হরিশ্চন্দ্র লিঙ্কাঙ্ক রিপোর্ট, কে নিউজ ওড়িশা।